ପୂର୍ବତର ସରପଞ୍ଚ ମୋ ନାଁ ହେଲା ଜୟଦେବ ବେହେରା। ବର୍ତ୍ତମାନ ଯେ ସରପଞ୍ଚ ଅଛନ୍ତି ତାଙ୍କ ପ୍ରତିନିଧି ଭିତରେ କାର୍ଯ୍ୟ କରୁଛି। ସେ ବର୍ତ୍ତମାନ ଯେ ଆମ ବ୍ୟାଘ୍ର ସାଂସ୍କୃତିକ ତରଫରୁ ରଜ ମହୋତ୍ସବ ପାଳନ କରାହେଉଛି, ସେଥିରେ ସରପଞ୍ଚ ଯେ ଅଛନ୍ତି, ସଭାପତି ଅଛନ୍ତି। ତେଣୁକରି ଏଇ ରଜ ମହୋତ୍ସବ ପାଇଁ ଆମ ବିଭିନ୍ନ ଆଡ଼ୁ ଆସିଛନ୍ତି, ପୁରା ଦୋକାନ ବଜାର ସବୁ ଆସିଛି। ତା ଭିତରେ ଆମେ ପ୍ରଥମ 14 ତାରିଖରେ ରଜ ମହୋତ୍ସବ କରାହେଇଥିଲା। ରଜ ମହୋତ୍ସବରେ ଆମର ସନ୍ଧ୍ୟା ପ୍ରୋଗ୍ରାମ କରାହେଇଥିଲା, ନାଟକ ପ୍ରଦର୍ଶନ କରାହେଲା। ବର୍ତ୍ତମାନ ମଧ୍ୟ ଆଜି ମେଲୋଡ଼ି ଅଛି, କଟକରୁ ମେଲୋଡ଼ି ଆସିଛି। ଆଜି ମଧ୍ୟ ଆମର ନାଟକ ପରିଦର୍ଶନ ହେବ। ଏଇଭଳି ଭାବରେ ଆମେ 4 ଦିନ କରାଯିବ। 14ରୁ 17 ପର୍ଯ୍ୟନ୍ତ କାର୍ଯ୍ୟ କରାଯିବ। 18 ତାରିଖ ମଧ୍ୟ ଅଛି ଶକ୍ତି ମିଶ୍ର ଆସିବା ପାଇଁ। ଏଇ ଶକ୍ତି ମିଶ୍ର ଡ୍ୟାନ୍ସ ପ୍ରୋଗ୍ରାମ ତାଙ୍କ ଗ୍ରୁପ ଦ୍ୱାରା ଆସୁଛି। ଏଥିରେ ସବୁ ପ୍ରଶାସନ ମାନଠୁ ଆରମ୍ଭ କରି ମିଡ଼ିଆ ସେକ୍ସନ ଆରମ୍ଭ କରି ସମସ୍ତ ସହଯୋଗ ଅଛି, ଲୋକମାନଙ୍କର ସହଯୋଗ ଅଛି। ମା ବ୍ୟାଘ୍ରଦେବୀ ତାଙ୍କର ଯଜ୍ଞ ମଧ୍ୟ ଏଠିରେ ଆମର 2 ଦିନରେ ପାଳନ କରାହେଉଛି। ତାଙ୍କ ଯଜ୍ଞ କାର୍ଯ୍ୟକାରୀ ହେଉଛି। ଏଥିରେ ମଧ୍ୟ ସମସ୍ତ ପ୍ରତ୍ୟେକ ଘର ଲୋକମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏଥିରେ ବିଶେଷ କରି ମୁଁ କହିବାକୁ ଚାହୁଁଛି, ଏଥିରେ ଗୋଟେ ଶାନ୍ତି ଶୃଙ୍ଖଳା ହେଉଛି, କିଛି ଡିଷ୍ଟାନ୍ସ ନହେଲେ ପୋଲିସ ପ୍ରଶାସନ ମଧ୍ୟ ଆସିଛନ୍ତି ଆମକୁ ସହଯୋଗ କରିବା ପାଇଁ। ତେଣୁକରି ରଜ ମହୋତ୍ସବ 2026 ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଗଣମାଧ୍ୟମ ମାଧ୍ୟମରେ ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରୁଛି, ଜନସାଧାରଣଙ୍କୁ ଅନୁରୋଧ କରୁଛି, ତାଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆମର ରଜ ମହୋତ୍ସବ ପାଳନ କରିବା କୁହୁଡ଼ିକୁ ସାହାଯ୍ୟ କରନ୍ତୁ। ଆଉ ଆଗକୁ ଦିନକୁ ଦିନ ଉନ୍ନତି ହେବ ବୋଲି ଆଶା କରାଯାଉଛି। ଜଗତଜନନୀ ମା ବ୍ୟାଘ୍ରଦେବୀଙ୍କର ଯଜ୍ଞ ଆଜି ଆରମ୍ଭ ହୋଇଛି। ଆମର ଏ କାର୍ଯ୍ୟକ୍ରମ ବି ଦ୍ୱିତୀୟ ଦିନରେ ଆଜି ଚାଲିଛି। ଆଜିର କାର୍ଯ୍ୟକ୍ରମ ଅପେରା ତୁ ମୋର ଭାଗ୍ୟରେ ନାହୁଁ ବାଣପୁର, ଏବଂ ସନ୍ଧ୍ୟାର କାର୍ଯ୍ୟକ୍ରମ କଟକର ମେଲୋଡ଼ି ପ୍ରୋଗ୍ରାମ ଅଛି। ଆସନ୍ତାକାଲି ପପୁ ପମ୍ ପମ୍ ଆସୁଛନ୍ତି ଏବଂ ଶେଷ ରାତ୍ରି ଶକ୍ତି ମିଶ୍ରଙ୍କର ଟ୍ରୁପ୍ ଆସୁଛନ୍ତି କଟକରୁ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମର ଏଇ ଅନୁଷ୍ଠାନ ତରଫରୁ ରଖାଯାଇଛି। ଏବଂ 17 ତାରିଖ ଦିନ ଆମର ଏଠି ଲୋକାଲ ସମସ୍ତ ଇଂଲିଶ ମିଡ଼ିୟମ ସ୍କୁଲର ପିଲାମାନଙ୍କର ପ୍ରତିଯୋଗିତା ବି ରଖାଯାଇଛି। ଆଉ ଏଠାର କାର୍ଯ୍ୟକ୍ରମ ବହୁତ ସରସ ସୁନ୍ଦର ହୋଇପାରିଛି ମାଙ୍କ ଆଶୀର୍ବାଦରୁ। ଏବଂ ଆମର ଏ ଅଞ୍ଚଳବାସୀ ସମସ୍ତେ ଆନନ୍ଦ ଉଲ୍ଲାସରେ ରଜ ପାଳନ କରୁଛନ୍ତି।